ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ ଆପଣଙ୍କ ନିଜ ଜମିର ପଟ୍ଟା କେମିତି ବାହାର କରିପାରିବେ ଏବଂ ସେଇ ପଟ୍ଟାର ପାଉତି କେମିତି କାଢିପାରିବେ। ଠିକ ଅଛି, ଚାଲନ୍ତୁ ଡେରି ନକରି ଯିବା ଭୁଲେଖ ଓଡ଼ିଶା ୱେବସାଇଟକୁ ପ୍ରଥମେ ପଟ୍ଟା କାଢିବା ପାଇଁ। ଠିକ ଅଛି, ଆପଣଙ୍କ ଭୁଲେଖ ଓଡ଼ିଶା ୱେବସାଇଟ ଉପରେ ପ୍ରଥମେ କ୍ଲିକ୍ କରିବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ସେକ୍ସନରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଆମ ଡିଷ୍ଟ୍ରିକ୍ଟ ଭଦ୍ରକ ସିଲେକ୍ଟ କଲି, ଦେନ୍ ଆପଣ ତହସିଲ ମଧ୍ୟ ସିଲେକ୍ଟ କରିବେ। ଠିକ ଅଛି, ତାପରେ ଆପଣଙ୍କର ଭିଲେଜ ଆପଣ ସିଲେକ୍ଟ କରିବେ। ଠିକ ଅଛି, ମୁଁ ଆମ ଭିଲେଜଟା ସିଲେକ୍ଟ କଲି। ତାପରେ ଆପଣ ଯଦି ଆପଣଙ୍କ ଖতিয়াନ ନମ୍ବର ଜାଣିଥିବେ ତାହେଲେ ଖতিয়াନ ନମ୍ବରକୁ ଉପରେ କ୍ଲିକ୍ କରିକି ଆପଣଙ୍କ ଖতিয়াନ ଉପରେ କ୍ଲିକ୍ କରିକି ସେଟା ROR ଦେଖିପାରିବେ। ଆପଣ ଯଦି ଆପଣଙ୍କ ଖতিয়াନ ନମ୍ବର କି ପ୍ଲଟ ନମ୍ବର ଜାଣିନାହାନ୍ତି ତାହେଲେ ଆପଣ ଡାଇରେକ୍ଟ ଟେନାଣ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ପିତାଙ୍କ ନାମ ବା ନିଜ ନାମରେ ଯଦି ଜମି ପଟ୍ଟାକୁ ବାହାର କରିପାରିବେ। ଚାଲନ୍ତୁ ଟେନାଣ୍ଟକୁ ଦେଖିକି ପଟ୍ଟାକୁ ବାହାର କରିବା। ଟେନାଣ୍ଟ ବର୍ତ୍ତମାନ ପାଇଁ ମୁଁ ପଟ୍ଟାକୁ ସିଲେକ୍ଟ କଲି। ଠିକ ଅଛି, ଦେନ୍ यार ROR पेज, ROR बैक पेज, ROR फ्रंट पेज ଆପଣ ଦେଖିପାରିବେ। ଭ୍ୟୁ ROR ଉପରେ କ୍ଲିକ୍ କରି ଠିକ ଅଛି, ଦେଖନ୍ତୁ ବର୍ତ୍ତମାନ ପାଇଁ ପଟ୍ଟାଟି ଆସିଗଲା। ବର୍ତ୍ତମାନ ପାଇଁ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏଟାକୁ ପ୍ରିଣ୍ଟ କରିପାରିବେ। ଠିକ ଅଛି, ପଟ୍ଟାଟି ଡାଉନଲୋଡ ହେଇଗଲା। ଦେନ୍ ଆପଣ ପଟ୍ଟାଟି ଆପଣ ଦେଖିପାରୁଛନ୍ତି ଖାତା ନମ୍ବର 1269 1273। ଠିକ ଅଛି, ବର୍ତ୍ତମାନ ପାଇଁ ଆପଣ ପେ ଆଣ୍ଡ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିକି ଆପଣ ଏହାର ପାଉତି କାଟିପାରିବେ। ଓକେ, ଠିକ ଅଛି, ପାଉତିର ୱେବସାଇଟ ଓପନ ହେଇଗଲା। ଆପଣ ଦେଖିପାରୁଛନ୍ତି ୟାର ସେସ୍ ଭ୍ୟାଲୁ 1 ଟଙ୍କା, ଟୋଟାଲ ଭ୍ୟାଲୁ 1 ଟଙ୍କା। ବର୍ତ୍ତମାନ ପାଇଁ ପେ କରିବାକୁ ପଡିବ। ଠିକ ଅଛି, ଆପଣ ଏଠି କ୍ୟାପଚା ଏଣ୍ଟର କରିଦେବେ, ସଠିକ କ୍ୟାପଚା, ଦେନ୍ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ଆପଣ ଏଠି ଡିପୋଜିଟର ନେମ୍, ପିନକୋଡ, ରିଲେସନସିପ ୱିଥ ରେକର୍ଡ, ଜମି ପଟ୍ଟାରେ ଥିବା ରେକର୍ଡରେ ଆପଣ ତାଙ୍କ ସମ୍ପର୍କୀୟ କଣ ହେବେ, ତାଙ୍କ ପୁଅ ହେବେ କି ଝିଅ ହେବେ, ଯାହା ବି ଆପଣ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରିବେ, ଦେନ୍ ଡିପୋଜିଟର ଆଡ୍ରେସ ଚାଲନ୍ତୁ ଏଠି ଏଣ୍ଟର କରିବା। ଠିକ ଅଛି, ମୋ ନାମଟି ଏଣ୍ଟର କରିଦେଲି, ଦେନ୍ ପିନକୋଡ 756117, ଦେନ୍ ରିଲେସନସିପ son, ମୋବାଇଲ ନମ୍ବର। ଠିକ ଅଛି, ମୋବାଇଲ ନମ୍ବରଟି ଏଣ୍ଟର କରିଦେଲି, ଦେନ୍ ଘର ଆଡ୍ରେସ, ବାସ୍ ଇମେଲ ଆଡ୍ରେସ ଆପଣ ଦେଇଦେବେ। ପୁଣି ଏକ କ୍ୟାପଚା ଅଛି ସେଟାକୁ ଏଣ୍ଟର କରିଦେବେ, ଦେନ୍ मेक पेमेंट ଉପରେ କ୍ଲିକ୍ କରିବେ। ଠିକ ଅଛି, ଏ ମେସେଜଟା ଯାହା ବି ଆସୁ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରି ଆଗକୁ ଯିବେ। ବର୍ତ୍ତମାନ ପାଇଁ ନୂଆ ଇଣ୍ଟରଫେସ ଓପନ ହେଇଗଲା। ଦେନ୍ ଏଠି ଆପଣ କିଛି ନ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି କୋଉ ଅପସନ ଥ୍ରୁରେ ଆପଣ ପେମେଣ୍ଟ କରିବେ ସେଟାକୁ ଚୁଜ୍ କରିବେ। ଏଠି ଡେବିଟ୍ କାର୍ଡ ଉପରେ ଚୁଜ୍ ଅଛି, ବର୍ତ୍ତମାନ ପାଇଁ ଆପଣ ଡେବିଟ୍ କାର୍ଡ ଉପରେ ନ ଚୁଜ୍ କରି ଆପଣ ବହୁତ ସୁବିଧା ଉପାୟଟି ଉପରେ କ୍ଲିକ୍ କରିବେ, which is UPI। ଆପଣ UPI ଦ୍ୱାରା ସୁବିଧାରେ ପେ କରିପାରିବେ। ଠିକ ଅଛି, ମୁଁ UPI ଉପରେ କ୍ଲିକ୍ କଲି, ଦେନ୍ ବିଲ୍ ଡେସ୍କ ଉପରେ କ୍ଲିକ୍ କଲି। ଠିକ ଅଛି, ଦେନ୍ ରିମାର୍କସ୍, ପାଉତି। ଓକେ, ଦେନ୍ ଆପଣ ଏଠି କ୍ୟାପଚାକୁ ଏଣ୍ଟର କରିଦେବେ, ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏହା ରିଡାଇରେକ୍ଟ କରିବ पेमेंट इंटरफेस को, देन एटी आपण इंटरफेस ओपन होला परे आपण एटी पेमेंट कर पारे। ठीक अछि, वेबसाइट टी ओपन होला,
देखो ये आप दुईट उपर पेमेंट करेंगे ये ऑप्शन ऊपर क्लिक करके पेमेंट करते हैं अदरवाइज ये शो क्यूआर ऊपर क्लिक करके ओपन करिए ठीक अच्छे ये क्यूआर शो कला देन आपण मोबाइल फोन पे कि पेटीएम ओपन कर स्कैन करिए स्कैन करी आपण अमाउंट को पे करदे मु स्कैन कर अमाउंट को पे करली एबे देखंतु एठी पेमेंट सक्सेसफुली शो करला एवं ये रिडायरेक्ट करदेला ठीक है आपण एठी सेस टाକୁ डाउनलोड कर परिए देखंतु ये आप पे से वेबसाइट रे रिडायरेक्ट करदेला आपण एठी डाउनलोड चालान ऊपर क्लिक कर डाउनलोड चालान डाउनलोड कर दे एवं प्रीवियस ऑप्शन को रिडायरेक्ट हो जाए देन एठी आसीओ पेमेंट सक्सेस प्रिंट प्रिंट ऊपर क्लिक करिए प्रिंट ऊपर क्लिक करी आपण से एटा आपण पाउतनी एटा आपनकर पेमेंट रो इनवॉइस टा एटा डाउनलोड कर दे देन आपण देन आपण एठी देखंतु डाउनलोड द रेंट रिसिप्ट एठी डाउनलोड ऊपर क्लिक करी रेंट रिसिप्ट टाको पाउती टाको डाउनलोड कर दे एटा आपण पाउती देखंतु पाउती ठीक अच्छे धन्यवाद सांग मैंने जदि आपको ये वीडियो भल लगी आपण मो यूट्यूब चैनल को सब्सक्राइब करंतु एवं लाइक करंतु धन्यवाद यहीपरि वीडियो आपण चाहूले वीडियो को लाइक करंतु एवं सब्सक्राइब करंतु।